ଅଶ୍ୱଗନ୍ଧା ବିଷୟରେ ଆପଣମାନେ ସମସ୍ତେ କିଛି ନା କିଛି ଜାଣିଥିବେ। ଆଗରୁ ଅଶ୍ୱଗନ୍ଧା ଉପରେ ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଥିବେ ଏବଂ ବହୁତ କିଛି କଥା ମଧ୍ୟ ଶୁଣିଥିବେ। ଏହିସବୁ କଥା ଶୁଣି ବହୁତ ଲୋକ ଅଶ୍ୱଗନ୍ଧାର ବ୍ୟବହାର ମଧ୍ୟ କରିଥିବେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଅଶ୍ୱଗନ୍ଧାର ମଧ୍ୟ ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟ ରହିଛି? ଅନେକ ଗୁଡ଼ିଏ ରୋଗ ଅଛି, ଯେଉଁଥିରେ କି ଅଶ୍ୱଗନ୍ଧା ବ୍ୟବହାର କରିବା ଅତ୍ୟନ୍ତ କ୍ଷତିପ୍ରଦ ହୋଇଥାଏ ଏବଂ ସବୁ ବର୍ଗର ବ୍ୟକ୍ତି ଅଶ୍ୱଗନ୍ଧା ବ୍ୟବହାର କରିପାରିବେ ନାହିଁ। ଏହା ମଧ୍ୟ ସତ୍ୟ ଯେ ଅଶ୍ୱଗନ୍ଧାର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ରହିଛି ଏବଂ ବହୁତ କିଛି ରୋଗ ଅଛି, ଯାହାକୁ କି ଆମେ ଅଶ୍ୱଗନ୍ଧାର ବ୍ୟବହାର କରିବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ କ୍ୟୁଅର୍ କରିପାରିବା। ତେଣୁ ଆୟୁର୍ବେଦରେ ଅଶ୍ୱଗନ୍ଧାକୁ ଅମୃତ ସହିତ ତୁଳନା କରାଯାଇଛି। କିନ୍ତୁ ଅସୁବିଧା ଏଇକି ଯେ ବଜାରରେ ବହୁତ ପ୍ରକାର ବ୍ରାଣ୍ଡ ନେମ୍ରେ ଅଶ୍ୱଗନ୍ଧାର ପ୍ରଡକ୍ଟ ସବୁ ଉପଲବ୍ଧ ହୋଇଥାଏ। ବହୁତ କିଛି କମ୍ପାନୀ ଅଛନ୍ତି, ଯେଉଁମାନେ କି ଭଲ ବା ପିଓର ଅଶ୍ୱଗନ୍ଧା ସପ୍ଲାଏ କରିଥାନ୍ତି ଏବଂ ବହୁତ କିଛି କମ୍ପାନୀ ଅଛନ୍ତି, ଯେଉଁମାନେ କି ଫ୍ରଡ୍ କରିବା, ସେଥିରେ କିଛି ମିଶ୍ରଣ କରି ଅଶ୍ୱଗନ୍ଧାକୁ ବଜାରରେ ସପ୍ଲାଏ କରିଥାନ୍ତି। ତେଣୁ ଆମେ ଯେତେବେଳେ ଅଶ୍ୱଗନ୍ଧାକୁ କିଣିବା ପାଇଁ ଯାଉଛେ, ତାହା ଭଲ ଏବଂ ପିଓର ହୋଇଥିବା ଦରକାର। ତେଣୁ ଆଜିର ଏହି ଭିଡ଼ିଓଟିରେ ଆମେ ଅଶ୍ୱଗନ୍ଧାର 10ଟି ହେଲ୍ଥ ବେନିଫିଟ୍ସ, କେଉଁ ପ୍ରକାର ରୋଗରେ ଆମେ ଅଶ୍ୱଗନ୍ଧାକୁ ବ୍ୟବହାର କରିପାରିବା ନାହିଁ, କେଉଁ କମ୍ପାନୀର ଅଶ୍ୱଗନ୍ଧା ବ୍ୟବହାର କରିବା ଅତ୍ୟନ୍ତ ଭଲ ଏବଂ ଏହାକୁ ଆମେ କିପରି ଏବଂ କେତେ ପରିମାଣରେ ବ୍ୟବହାର କରିବା, ତାହା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବେ ଡିସ୍କସନ୍ କରିବା, ଯାହାଦ୍ୱାରା କି ଆପଣ ଅଶ୍ୱଗନ୍ଧା ଉପରେ ଏକ କମ୍ପ୍ଲିଟ୍ ନଲେଜ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ରୁଚିସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ବିଟ୍ସ ଓଡ଼ିଆ ଚ୍ୟାନେଲକୁ। ଅଶ୍ୱଗନ୍ଧାର ବ୍ୟବହାର କରି ଆମେ କେଉଁ ସବୁ ରୋଗକୁ ଭଲ କରିପାରିବା, ଆସନ୍ତୁ ପ୍ରଥମେ ସେ ବିଷୟରେ ଜାଣିନେବା। ପ୍ରଥମଟି ହେଉଛି ଅଶ୍ୱଗନ୍ଧା ବ୍ଲଡ୍ ସୁଗାର ଲେଭଲକୁ ନିୟନ୍ତ୍ରଣରେ ରଖିଥାଏ। ଏକ ହ୍ୟୁମାନ୍ ଷ୍ଟଡିରୁ ଜଣାପଡ଼ିଛି କି ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ଅଶ୍ୱଗନ୍ଧାର ବ୍ୟବହାର କରିବା ଦ୍ୱାରା ବ୍ଲଡ୍ ସୁଗାର ଲେଭେଲ 10ରୁ 15 ଏମ୍ ଜି ପର ଡିଏଲ୍ ପର୍ଯ୍ୟନ୍ତ ତଳକୁ ଖସି ଯାଇଥାଏ। ଜଣେ ହେଲ୍ଦି ବ୍ୟକ୍ତି ଯଦି ଅଶ୍ୱଗନ୍ଧାର ବ୍ୟବହାର ନିୟମିତ ଭାବରେ କରିଥାନ୍ତି, ତେବେ ଏହା ଇନ୍ସୁଲିନ୍ ସେନ୍ସିଟିଭିଟିକୁ ବଢ଼ାଇ ଦେଇଥାଏ ଏବଂ ଡାଇବେଟିସ୍ର ରିସ୍କକୁ ବହୁତ କମେଇ ଦେଇଥାଏ। ଦ୍ୱିତୀୟଟି ହେଉଛି କ୍ୟାନ୍ସର ରୋଗୀମାନଙ୍କ ପାଇଁ ଏହା ବହୁତ ଉପକାରୀ ସାବ୍ୟସ୍ତ ହୋଇଛି। ଏକ ଆନିମଲ୍ ଷ୍ଟଡିରୁ ଏହା ଜଣାପଡ଼ିଛି କି ଅଶ୍ୱଗନ୍ଧାର ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ସୃଷ୍ଟି କରୁଥିବା କୋଶିକା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ସାଇଣ୍ଟିଷ୍ଟମାନେ ଏହା ଦାବି କରିଛନ୍ତି କି ଟ୍ୟୁମର ସେଲ୍ର ବୃଦ୍ଧିକୁ ଏହା ରୋକି ଦେଇଥାଏ। ତୃତୀୟଟି ହେଉଛି ଏହା ଷ୍ଟ୍ରେସ୍ ଲେଭଲକୁ ନିୟନ୍ତ୍ରଣରେ ରଖିଥାଏ। ଏକ ରିସର୍ଚ୍ଚ ଷ୍ଟଡିରୁ ଏହା ଜଣାପଡ଼ିଛି କି ଯେଉଁ ବ୍ୟକ୍ତିମାନେ ଅଧିକ ଚିନ୍ତାରେ ବୁଡ଼ି ରହିଥାନ୍ତି, ସେମାନଙ୍କ ପାଇଁ ଅଶ୍ୱଗନ୍ଧାର ବ୍ୟବହାର ଏକ ଫଳପ୍ରଦ ଔଷଧ ରୂପେ କାମ କରିଥାଏ। ଏହା ଆମ ଶରୀରରେ କର୍ଟିଜଲ ହରମୋନକୁ କଣ୍ଟ୍ରୋଲରେ ରଖି ଷ୍ଟ୍ରେସ୍ ଲେଭଲକୁ ନିୟନ୍ତ୍ରଣରେ ରଖିଥାଏ। ଚତୁର୍ଥଟି ହେଉଛି ଇନସୋମନିଆ ବା ନିଦ୍ରାହୀନତା ଭୋଗୁଥିବା ବ୍ୟକ୍ତିମାନଙ୍କ ପାଇଁ ଅଶ୍ୱଗନ୍ଧା ବହୁତ ଲାଭଦାୟକ ହୋଇଥାଏ। ଏହା ଆମ ଶରୀରରେ କେମିକାଲ ସିଗ୍ନାଲିଂକୁ କଣ୍ଟ୍ରୋଲ କରି ଷ୍ଟ୍ରେସ୍ ପାଥୱେକୁ ବ୍ଲକ୍ କରିଦେଇଥାଏ, ଯାହାଫଳରେ କି ନିଦ୍ରାହୀନତା ଭୋଗୁଥିବା ବ୍ୟକ୍ତିମାନଙ୍କୁ ଭଲ ଭାବେ ନିଦ୍ରା ହୋଇଥାଏ। ପଞ୍ଚମରେ ଅଶ୍ୱଗନ୍ଧା ରିପ୍ରଡକ୍ଟିଭ୍ ସିଷ୍ଟମକୁ ସୁସ୍ଥ ରଖିଥାଏ। ବିଶେଷ କରି ପୁରୁଷମାନଙ୍କ କ୍ଷେତ୍ରରେ ଅଶ୍ୱଗନ୍ଧାର ବ୍ୟବହାର ସମସ୍ତ ପ୍ରକାର ଯୌନ ରୋଗରୁ ମୁକ୍ତି ଦେଇଥାଏ। ନାଇଟ୍ ଫଲ୍, ଇରେକ୍ଟାଇଲ୍ ଡିସଫଙ୍କସନ୍, ପ୍ରିମାଚ୍ୟୁର ଇଜାକୁଲେସନ୍ ଭଳି ପ୍ରୋବ୍ଲେମରେ ଏହା ବହୁତ ଫଳପ୍ରଦ ହୋଇଥାଏ। ଅଶ୍ୱଗନ୍ଧାକୁ ଧାତୁବର୍ଦ୍ଧକ ନାମରେ ମଧ୍ୟ ଆମେ ଜାଣିଥାଉ। ଷଷ୍ଠରେ ଅଶ୍ୱଗନ୍ଧା ମସଲ ବିଲ୍ଡର ଏବଂ ଷ୍ଟ୍ରେନ୍ଥ ବୁଷ୍ଟର ନାମରେ ପରିଚିତ। ଏହା ମସଲ ଫାଇବରକୁ ସୁସ୍ଥ ରଖିଥାଏ। ଏକ ଷ୍ଟଡିରୁ ଜଣାପଡ଼ିଛି କି ପ୍ରତିଦିନ 750 ଏମ୍ ଜି ଅଶ୍ୱଗନ୍ଧା ଖାଇବା ଦ୍ୱାରା 30 ଦିନ ମଧ୍ୟରେ ମସଲ ମାସ୍ ବଢ଼ିବା ଆରମ୍ଭ କରିଥାଏ। ସପ୍ତମରେ ଅଶ୍ୱଗନ୍ଧାର ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ପାଇଁ ଏହା ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଯେମିତିକି ଆମର ହାର୍ଟ ଆଟାକ୍, ଡାଇବେଟିସ୍ ଭଳି ରୋଗର ରିସ୍କକୁ କମେଇ ଦେଇଥାଏ। ଅଶ୍ୱଗନ୍ଧାର ବ୍ୟବହାର କରିବା ଦ୍ୱାରା ନ୍ୟାଚୁରାଲ କିଲର ସେଲ୍ର ବୃଦ୍ଧି ହୋଇଥାଏ, ଯାହାଦ୍ୱାରା କି ଆମର ଇମ୍ୟୁନିଟି ମଧ୍ୟ ବଢ଼ିଥାଏ। ଅଷ୍ଟମରେ ହେଉଛି ଅଶ୍ୱଗନ୍ଧା ଆମର କୋଲେଷ୍ଟେରଲ୍ ଏବଂ ଟ୍ରାଇଗ୍ଲିସେରାଇଡ୍ ଲେଭେଲକୁ ନିୟନ୍ତ୍ରଣରେ ରଖିଥାଏ। ଏକ ଷ୍ଟଡିରୁ ଜଣାପଡ଼ିଛି କି 2 ମାସ ଧରି କଣ୍ଟିନ୍ୟୁ ଅଶ୍ୱଗନ୍ଧା ବ୍ୟବହାର କରିବା ଦ୍ୱାରା ଆମର କୋଲେଷ୍ଟେରଲ୍ ଲେଭେଲ 50% ପର୍ଯ୍ୟନ୍ତ ତଳକୁ ଖସି ଯାଇଥାଏ। ନବମରେ ଅଶ୍ୱଗନ୍ଧା ମେମୋରି ବୁଷ୍ଟର ଭାବେ ମଧ୍ୟ କାମ କରିଥାଏ। ଅଶ୍ୱଗନ୍ଧାର ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ନର୍ଭ ସେଲ୍କୁ ଫ୍ରି ରାଡିକାଲ ଡ୍ୟାମେଜରୁ ରକ୍ଷା କରିଥାଏ, ଯାହାଦ୍ୱାରା କି ଆମର ନର୍ଭ ସେଲ୍ ହେଲ୍ଦି ରହିଥାଏ ଏବଂ ଏହା ମେମୋରି ମଧ୍ୟ ବଢ଼ାଇଥାଏ। ଦଶମରେ ଅଶ୍ୱଗନ୍ଧା ଆମକୁ ବହୁତ ପ୍ରକାର ନ୍ୟୁରୋଲୋଜିକାଲ ଡିଜିଜ୍ରେ ମଧ୍ୟ ସାହାଯ୍ୟ କରିଥାଏ। ବହୁତ ଦିନ ଧରି ଲାଗି ରହିଥିବା ଆଣ୍ଠୁଗଣ୍ଠି ବ୍ୟଥା, ଅଣ୍ଟା ବ୍ୟଥା ଭଳି ପ୍ରୋବ୍ଲେମ୍, ଯାହାକି ଆମର ନର୍ଭ ଯୋଗୁଁ ହୋଇଥାଏ, ସେହି ସବୁ କ୍ଷେତ୍ରରେ ଅଶ୍ୱଗନ୍ଧା ବ୍ୟବହାର କରିବା ବହୁତ ଲାଭଦାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା କେଉଁ କମ୍ପାନୀର ଅଶ୍ୱଗନ୍ଧା ବ୍ୟବହାର କରିବା ଅତ୍ୟନ୍ତ ଲାଭଦାୟକ। ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ବହୁତ ରିସର୍ଚ୍ଚ ପରେ ଆମେ ଟପ୍ 5ଟି କମ୍ପାନୀର ଅଶ୍ୱଗନ୍ଧାର ଲିଷ୍ଟ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ସେଠାକୁ ଯାଇ ଆପଣ ଅଶ୍ୱଗନ୍ଧା କିଣିପାରିବେ। ଏହାଦ୍ୱାରା ଆପଣ କିଛି ପରସେଣ୍ଟ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତେବେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଲିଙ୍କ ଦ୍ୱାରା ଆପଣ ଅଶ୍ୱଗନ୍ଧା କିଣନ୍ତୁ। ଏବେ ଆସନ୍ତୁ ଜାଣିବା ଅଶ୍ୱଗନ୍ଧାର ସାଇଡ୍ ଇଫେକ୍ଟସ୍ ଏବଂ କେଉଁ କଣ୍ଡିସନରେ ଆପଣ ଅଶ୍ୱଗନ୍ଧା ବ୍ୟବହାର କରିପାରିବେ ନାହିଁ। ପ୍ରଥମଟି ହେଉଛି ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଅଶ୍ୱଗନ୍ଧାର ବ୍ୟବହାର କରିପାରିବେ ନାହିଁ। ଦ୍ୱିତୀୟଟି ହେଉଛି ଟାଇପ୍ 1 ଡାଇବେଟିସ୍ରେ ଆମେ ଅଶ୍ୱଗନ୍ଧାର ବ୍ୟବହାର କରିପାରିବା ନାହିଁ। ମୁଁ କହି ରଖୁଛି କି ଡାଇବେଟିସ୍ ଦୁଇ ପ୍ରକାରର ହୋଇଥାଏ, ଟାଇପ୍ 1 ଏବଂ ଟାଇପ୍ 2। ଟାଇପ୍ 1 ଡାଇବେଟିସ୍ ହେଉଛି ଆମର ଜନ୍ମରୁ ଯେଉଁ ଡାଇବେଟିସ୍ ଥିବ, ତାହା ହେଉଛି ଟାଇପ୍ 1 ଡାଇବେଟିସ୍, ଯେଉଁଥିରେ କି ଆମେ ଅଶ୍ୱଗନ୍ଧାର ବ୍ୟବହାର କରିପାରିବା ନାହିଁ। ଏବଂ ଟାଇପ୍ 2 ଡାଇବେଟିସ୍, ଯାହାକି 90% ଲୋକଙ୍କୁ ଟାଇପ୍ 2 ଡାଇବେଟିସ୍ ହୋଇଥାଏ ଏବଂ ଏଥିରେ ଆମେ ଅଶ୍ୱଗନ୍ଧାର ବ୍ୟବହାର କରିବା ଦ୍ୱାରା ଆମର ବ୍ଲଡ୍ ସୁଗର କଣ୍ଟ୍ରୋଲ ହୋଇଥାଏ। ତୃତୀୟଟି ହେଉଛି ଥାଇରଏଡ୍ ପ୍ରୋବ୍ଲେମରେ ଆମେ ଅଶ୍ୱଗନ୍ଧାର ବ୍ୟବହାର କରିପାରିବା, ଯାହାକି ବହୁତ ଭଲ। କିନ୍ତୁ ଯଦି ଆମେ ଥାଇରଏଡ୍ ପ୍ରୋବ୍ଲେମରେ ଅଶ୍ୱଗନ୍ଧାର ବ୍ୟବହାର କରୁଛେ, ତାହେଲେ ଆମକୁ ରେଗୁଲାର ଇଣ୍ଟରଭାଲରେ ଆମର ଥାଇରଏଡ୍ ହରମୋନକୁ ଚେକ୍ କରିବା ଦରକାର। ଚତୁର୍ଥଟି ହେଉଛି ବ୍ଲଡ୍ ପ୍ରେସର ଭଳି ରୋଗରେ ଯଦି ଆପଣ ଅଶ୍ୱଗନ୍ଧାର ବ୍ୟବହାର କରୁଥାନ୍ତି, ତେବେ ନିୟମିତ ବ୍ୟବଧାନରେ ଆପଣ ବ୍ଲଡ୍ ପ୍ରେସର ଚେକିଂ କରାଇ ନିଅନ୍ତୁ। ଯଦି ଏହି ଭିଡ଼ିଓଟିରେ ଆପଣଙ୍କୁ କିଛି ବି ଡାଉଟ୍ ଅଛି, ତେବେ ଆପଣ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର, ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।